ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୁମାଝରଣ ଜଳପ୍ରପାତ ଏକ ଆକର୍ଷଣୀୟ ଦର୍ଶନୀୟ ସ୍ଥାନ। ଜିଲ୍ଲାର ପ୍ରବେଶ ଦ୍ୱାର ଗୋବିନ୍ଦାପାଲି ଠାରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳପ୍ରପାତକୁ ବୁଲିବାକୁ ପ୍ରତିବର୍ଷ ବିଭିନ୍ନ ଋତୁରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠାକାର ପ୍ରାକୃତିକ ପରିବେଶ ସାଙ୍ଗକୁ ପାହାଡ଼ ବଗିଚାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କ ଉଦ୍ୟମରେ ଗତବର୍ଷ ଏଠାରେ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ପ୍ରାୟ 9 କିଲୋମିଟର ପର୍ଯ୍ୟନ୍ତ ଏ ହେଉଛି ରାସ୍ତା, କିନ୍ତୁ ଏବେ ଏହି ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତା ତିଆରି ଅତି ନିମ୍ନମାନର ହୋଇଥିବାରୁ ତିଆରି ହେବାର ଅଳ୍ପ ଦିନ ଭିତରେ ନଷ୍ଟ ହୋଇଯାଇଛି, ଖାଲ ଖମାରେ ପୂର୍ଣ୍ଣ ହୋଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି। ରାସ୍ତା ଖରାପ ହେଲା ଅଛି ବୋଲି କେତେ କହିଲୁନି, ରାସ୍ତା କରିଦେ ନାହିଁ, କରିଦେଲେ ତ ରାସ୍ତା ଭଲ ହେଲେ ତ ସବୁ ଆସିକରି ଭଗବାନକେ ଦେଖିକରି ଯାଇଥାଏ। ରାସ୍ତା କାମ ଘାଟ ହେଲେ ଆମେ ମିଶା କାମ କରି କୁଳିଭୂତି କରି ଆମେ ବଞ୍ଚୁ, ଆମର ଘାଟି ଏରିଆ ବଞ୍ଚିବା ମିଶା କଷ୍ଟ। ଚାଷ କଲେ ଚାଷ ବେଶୀ ହୁଏ ନାହିଁ, କେତେ 18 କିଲୋମିଟର ଆମେ ଚାଲିକରି ଯିବା ବେଲେ ତେନେ ଗଲା ବେଲେ ପନିପରିବା ଶସ୍ତା ହେଲାନି, ଆମକେ କିଛି ବଞ୍ଚିବା ମିଶା କଷ୍ଟ ପଡ଼ିଲୁନି, ଭଲରେ ପନିପରିବା ମିଶା ହୁଏ ନାହିଁ, ହଇଲାଟା ନେଲା ବେଲେ ସେବାଟ ନେଇ କରି ଫିଙ୍ଗ ପାଙ୍ଗ କରିଦେଲୁନି, ରାସ୍ତା ଭଲ ରହିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକରି ବିକି କରି ଚଲୁ। ତ ଆଜ୍ଞା, ଏଠି ଲୋକ ଯିବା ଆସିବା କରୁଛନ୍ତି, ଆମର ପେସେଣ୍ଟମାନଙ୍କୁ ନେବାକୁ ବି, ଗର୍ଭବତୀ ମା' କି ଅନ୍ୟାନ୍ୟ ଯେକୌଣସି ପେସେଣ୍ଟ ନେବାକୁ ବି ଆମ୍ବୁଲାନ୍ସ ହେବାକୁ ବି କଷ୍ଟକର ହୋଇଯାଉଛି। ଆଣ୍ଠୁ ଆଣ୍ଠେ ଖାଲ କଲବଟ ଯାକ ଭାଙ୍ଗି ପଡ଼ିଛି, ବର୍ଷାରେ ଧୋଇ ହୋଇଗଲା, ଯେତେବେଳେ ଆମେ ଲେଖିକି ଦେଲୁ ଓ ଫଟୋ ଭିଡ଼ିଓ କରି ପଠାଇଲୁ, ଏପର୍ଯ୍ୟନ୍ତ ମିଶା କାହାର ପ୍ରଶାସନର ଦୃଷ୍ଟି ପଡ଼ୁନି। ତ ଏଠି ଏତେ ଲୋକ ଯିବା ଆସିବା ଭିତରେ କେତେବେଳେ କ'ଣ ଯେ ଘଟିବ ଆଜ୍ଞା, ସେଇଟା ଆପଣମାନେ ଜାଣିଥିବେ। ଏ ସରକାରକୁ, ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, କେମିତି ରାସ୍ତା ଯଥାଶୀଘ୍ର ମରାମତି ହେବ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ହେଲେ ଆମେମାନେ ଏ ଏରିଆରେ ପ୍ରାୟ କମ୍ ସେ କମ୍ 22ରୁ 25ଟା ଗାଁ ଉପକୃତ ହେବେ ଆଜ୍ଞା। ଏଭଳି ରାସ୍ତା ହେଉଛି ମାଡ଼କାପଦର ପଞ୍ଚାୟତର ମହୁଲପୁଟ ଛକଠାରୁ ବାହାଦୁରଗୁଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ପ୍ରାୟ 9 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତା। ରାସ୍ତା କାମ 4 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ମରାମତି କରାଯାଉନାହିଁ। କଲଭର୍ଟ ଗୋଟିଏ ପାର୍ଶ୍ୱରେ ମାଟି ଭୁଷୁଡ଼ି ରାସ୍ତା ଖାଇଯାଇଛି। ଦୁଇଚକିଆ ଗାଡ଼ିକୁ ଛାଡ଼ିଦେଲେ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ଯାତାୟତ କରିପାରୁନାହିଁ। ଅସୁସ୍ଥ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବାକୁ ରାସ୍ତାର ଦୁରାବସ୍ଥା ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେନି। ଆଗେ ବେଶୀ ଲୋକ ଆଇଲା, ବାଟ ଖୋଜି ଖୋଜି ଆଇଲା କେ ଆମେ ଏ ରାସ୍ତା କାଟିଦେଲୁ, କାଟିକରି ପତ୍ର ରଚି ଦେଲୁ। ଏବେ ସରପଞ୍ଚ ଡଙ୍ଗରୁ ଠିଆ ହେଲା ବେଲେ ଏ ରାସ୍ତା କହିଦେଲାକେ, ଆମେ ଆସିକରି ଇଠି କୁଲି କରି ରାସ୍ତା କାଟିଦେଲୁ କେ ଲୋକ ଆଇଥିଲା। ଏବେ ଲୋକ ନାଇଁନି, ନଦୀ ହେଇଗଲା, ଗାଡ଼ି ଘୋଡ଼ା ଆସୁନାହିଁ, ହିଣ୍ଡି ଚାଲି ଚାଲି ଆଇବାକେ ଆମକୁ କଷ୍ଟ ପଡ଼ିଲୁନି, ଏ ମହାପୁରୁ ବସାଇ କରି ଆମେ ଆସୁନା। ଯିବା ପାଇଁ ହେଲେ ଏବେ ରାସ୍ତାର ବହୁତ ଅସୁବିଧା ଅଛି। ପ୍ରଥମତଃ ମୁଁ ସରକାରଙ୍କୁ ନିବେଦନ କରିଥିଲି ଯେ ପ୍ରଥମେ ରାସ୍ତା କେମିତି ସୁବିଧାରେ ହେବ, ପର୍ଯ୍ୟଟକମାନେ ଆସି କେମିତି ବୁଲିକି ଯିବେ ଆରାମସେ ସେହି ସୁବିଧା କରନ୍ତୁ। ଯେହେତୁ ମାଲକାନଗିରି ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ହିସାବରେ ଯାଉଛି, ତ ଆର ନିହାତି ଆବଶ୍ୟକତା ଅଛି ରାସ୍ତା। ଦ୍ୱିତୀୟତଃ ପାଣିର ବ୍ୟବସ୍ଥା, ତ ଏଠି ଭୋଜିଭାତ କରିବା ପାଇଁ ହେଲେ ପାଣିର ବ୍ୟବସ୍ଥା ନାହିଁ, ଅସୁବିଧା ଅଛି, ପାଣି ଆଣିବାକୁ ତଳକୁ ଯିବା ବୋଲି ଅସୁବିଧା ହେବ। ତ ଦ୍ୱିତୀୟତଃ ଆମକୁ ପାଣିର ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ଏଥିପାଇଁ ଲୋକାଲ ଏଠାର ଯିଏ MLA ଅଛନ୍ତି କିମ୍ବା ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯଦି ଟିକିଏ ସରକାରଙ୍କୁ ଦୃଷ୍ଟି ପକାଇବେ ତାହେଲେ ନିଶ୍ଚିତ ସରକାର ଏଇଟା ଡେଭଲପମେଣ୍ଟ କରିବେ। ଏସବୁ ସମସ୍ୟାକୁ ଗୁରୁତର ସହିତ ନେଇ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବେ। ମାଲକାନଗିରି ଗୁମାଝରଣରୁ ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।